ଆପଣ ତ ଜାଣିଥିବେ ମୁଁ ନୂଆ ନୂଆ ଟିକେ ବ୍ଲଗ ସେଟିଂ କରୁଛି ତେଣୁ ଜାଣିନି କଣ୍ଟିନ୍ୟୁ କରିବା ଭୁଲି ଯାଇଛି। ଆଉ ପୂଜା ସରିଲା ବେଳେ ବହୁତ ଲେଟ୍ ହେଇଗଲା। ଲେଟ୍ ହେଲା ଆଉ ଭୋକ ହବାରେ ଆଉ ଭୁଲି ଯାଇଛି ବ୍ଲଗ କରିବାକୁ। ଆଉ ଆମେ ଆସିଛୁ ପ୍ରୋଗ୍ରାମ ଗୋଟେ ବୁଲିବାକୁ ଚମ୍ପେଶ୍ୱର। ଦେଖନ୍ତୁ କ'ଣ ସିନେରୀ ଅଛି ଏଠି ବ୍ୟୁଟିଫୁଲ୍। କଣ୍ଟିନ୍ୟୁ କରୁଛି ଆଗକୁ। ଆମ ଝିଅ ମତେ ନେଲ୍ ପଲିସ୍ କରିଦେଇଛି। ମାଛ ଝୋଳ ବକ୍ରେଶ୍ୱର ଯାଇଥିଲା ଆମେ 8 ବଡ଼ ମାଛ ନା। ମୁଁ ଶୁଣିବାକୁ ପାଇଥିଲି ବହୁତ ବଡ଼ ବଡ଼ କଇଁଛ। ଓ ଭାଇ ସାହବ ମାଛ ଗୁଡା ଖାଉଛନ୍ତି ମାଛ ଖାଇବେ ଆମେ ଅଛେ ବୋଲି ସେ ଆସୁନାହାନ୍ତି। ସେପଟେ ଗୋଟେ ଛୋଟ ସେପଟେ ଉପରକୁ ପଳେଇଛି କଇଁଛ ଗୋଟେ। ତମେ ଯେମିତି କରିଥାନ୍ତ କି ଲୋକ ଅଟୋମେଟିକ ନହେଲା ବାଧ୍ୟତାମୂଳକ ଘରକୁ ପରିଚୟ କରି ଆସିକି ଦେଖିବାକୁ। ତ ଆପଣମାନେ ଦେଖିପାରୁଥିବେ କେତେ ଏତେ ବଡ଼ ମାଛ ଏଠି ଅଛନ୍ତି। ଯେମିତି ଲାଗୁଛନ୍ତି ପୋଷା ମାଛ ପୋଷିକି ରଖିଛି। କହୁଛ କାମ୍ପୁଳି ନୁହନ୍ତି ତାଙ୍କୁ ଆଖି ଦେଖନ୍ତୁ ହେଇଛି ତାଙ୍କର। ପାଖାପାଖି 100 ରୁ 150 କଇଁଛ ଭିତରେ ମୁଣ୍ଡିକି ଯାଉଛି ମୁଁ ସେଇଟା ଗୋଟେ ସାପ ଭଳିଆ। ନଖ ହେଇଛି ସବୁ ବୋଧେ କେରାଣ୍ଡି ମାଛର ବଡ ବାପା ଗୁଡାକ। ଛୋଟ ମାଛ ଦେଖିଲି ଏତେବେଳେ ଛୋଟ ମାଛ ଦେଖିଲି ଗୋଟେ ସେଠି ମାନେ ଯେତିକି କଇଁଛ ମାଛ ନାହାନ୍ତି ତାଠୁ କୁକୁର ଏଠି କମ ଅଛନ୍ତି। କୁକୁର ମାଛ 3ଟି କିନ୍ତୁ ମାଛ ଏଠି ଅନକାଉଣ୍ଟେବଲ ଗଣି ହେବ ନାହିଁ। ତା ତୁଳନାରେ କଇଁଛ ବି ଅଧିକ। ତ ଦେଖନ୍ତୁ ଆମ ଗୋଟେ ନୂଆ ବ୍ଲଗର ଭାଇ ଯୋଉମାନେ ପାଇଁ ସପୋର୍ଟ କରୁଛନ୍ତି ଆଉ ତାଙ୍କ ଚ୍ୟାନେଲ ଡେସ୍କ୍ରିପସନରେ ଲିଙ୍କ ଦିଆଯିବ। ଆଉ ଚାହିଁବେ ସବସ୍କ୍ରାଇବ କରିଦେବେ ସାହୁ ବାବୁ ବ୍ଲଗ। ଆଉ ଇଏ ଆମର ଅଛନ୍ତି କ୍ୟାମେରାମ୍ୟାନ ୱିଥ୍ କୋ ଫାଉଣ୍ଡର ଅଫ SS ବ୍ଲଗ୍ସ।
ମାଛ ବୋଧେ ଭାଇ ଛାଡ଼ିଥିଲି ତାଙ୍କୁ ଆଣିକି ବହୁ ବର୍ଷ ତଳେ ଜନ୍ମ ହେଇଥିଲେ ଛାଡ଼ିଥିଲି ବୋଧେ ମୋର ମନେ ପଡୁନି ଆଉ ନାହାନ୍ତି ବହୁତ ବଡ ବଡ ହେଇଗଲେଣି ଭୁଲି ଗଲେଣି ମତେ ଚିହ୍ନି ପାରୁନାହାନ୍ତି ଭାଇ ତମ ସେ ଆଙ୍ଗୁଠିକି ସେ ଫୋକସ କରି ରଖିଛି କେତେବେଳେ ଟିକେ ପାଖକୁ ଯିବ ସେଟାକୁ ସେ ଆଟାକ୍ କରିବ ତ ଏ ମତେ ଲାଗୁଛି ଭେଜିଟେବଲ କଞ୍ଚ ବୋଧେ ବିସ୍କେଟ୍ ଖାଉଛ ସେଥିପାଇଁ କହିପାରିବାନି ମୁଭି ଦେଖୁଛ ନା ନାଇଁ ସେ ମେ ବି ଆମ ସହ ଫ୍ରେଣ୍ଡସିପ କରିବାକୁ ଚାହୁଁଛି ସେଥିପାଇଁ ମନ୍ଦିରଟା ଚାଲି ଦେଖି ମନ୍ଦିରଟା ବଢିଆ ହେଇଛି ୱାଓ ଭାଇ କିନ୍ତୁ ପଳେଇ ଆସୁଛି ଦେଖୁଛ ନା ସେ ଏ ଯେ ଗାଧଉଥିବେ ମତେ କାମୁଡି ଦଉଥିବେ ସବୁ ଏଠି ଗାଧଉଛନ୍ତି ପାଖାପାଖି ଗୋଟେ କଇଁଛର ୱେଟ୍ ଦେଖିବେ ଆପଣ ପାଖାପାଖି 50 to 60 କେଜି ଭିତରେ ରହିବ ଏବଂ ଏ ଦେଖନ୍ତୁ କୁକୁର ଏ କୁକୁରର ଡର ଭୟ ନାହିଁ ଯିଏକି କଇଁଛକୁ ଆଟାକ୍ କରିବା ପାଇଁ ଆସିଛି ଓକେ ଚାଲନ୍ତୁ ଟିକେ ଭିଜିଟ୍ କରିଦେବା ଚମ୍ପେଶ୍ୱର ମନ୍ଦିର ଚମ୍ପେଶ୍ୱର ଶୈବ ପୀଠକୁ ନେକ୍ସଟ ଅଲଗା ଡେଷ୍ଟିନେସନକୁ ମୁଭ୍ କରିବା ପରିବେଶ ଏପରି କିଛି ରହିଛି କିଛି ତ ଏବଂ ଯେଉଁମାନେ ବେଶୀ ହାଇଟ୍ ଲୋକ ସେମାନେ ଏଠି ନଇଁକି ଆସିବାକୁ ପଡ଼ିବ ନହେଲେ ଆପଣଙ୍କ ମୁଣ୍ଡଟି 2 ଫାଳ ହେବାର ସମ୍ଭାବନା ବହୁତ କିଛି ଅଛି ଆଉ ଦେଖନ୍ତୁ ଆମର କୋ ଫାଉଣ୍ଡର ଭାଇ ଏଠି କହୁଛନ୍ତି କିପରି ଆମର ଚ୍ୟାନେଲଟା ଗ୍ରୋ କରୁ ସେଥିପାଇଁ ପ୍ରାର୍ଥନା ପୁରା କଣ୍ଟିନ୍ୟୁ ଜାରି ରଖିଛନ୍ତି ତ ଆପଣମାନେ ଚାହିଁବେ ଯଦି ଆମ ଚ୍ୟାନେଲଟି ବହୁତ ଜଲ୍ଦି ଗ୍ରୋ କରିପାରିବ ଏମିତି ଭଲ ପାଇ ଟିକେ ଦଉଥାନ୍ତୁ ନୂଆ ନୂଆ ଜାଗା ଏଠି ଆମର ଦେଖନ୍ତୁ ଆମର କୋ ଫାଉଣ୍ଡର ଭାଇଙ୍କର ଡାର୍ଲଙ୍କର ଫୋନ୍ ଆସିଲା ଭାରି ସେ ବର୍ତ୍ତମାନ ତାଙ୍କ ଡାର୍ଲଙ୍କ ସହିତ ଟିକେ କଥା ହେଇଯାଆନ୍ତୁ ମୁଁ ଆସି ଚମ୍ପେଶ୍ୱର ବଡ଼ମ୍ବା ରାତି ହେଇଯିବ ଗଲା ବେଳକୁ ଭାଇ କହୁଛ ବେ
ପୁରା ଘାତ କଇଁଛ। ଠିକ୍ ଅଛି, ଏଇଠି ଆମେ ଏଇ ବ୍ଲଗ୍ର ଫାର୍ଷ୍ଟ ଏକ୍ସପ୍ରେସନ୍ ପଏଣ୍ଟକୁ ଏଇଠି ରିଭ୍ୟୁ ସାରିଲା। ତ ଆମେ ବି ବର୍ତ୍ତମାନ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା ଆମ ସହିତ।